ଦେବୀ ନନା ଯନ୍ତ୍ର ପ୍ରକାଶିତ ବ୍ରହ୍ମ ସ୍ୱରୂପଂ ବିଜ୍ଞାତଙ୍କ ସମର୍ଥ ମୟୀ ତଳେ ନାନା ମାର୍ଗେ ପ୍ରଧାବନ୍ତି ପଶବୋ ହତ ବୁଧୟ ଶ୍ରୀ ଦୁର୍ଗା ଚରଣାତ୍ମଜୋ ହିତ୍ୱା ଯନ୍ତି ରସାତଳମ୍ ସତ୍ୟବଚ୍ମି ତଂ ବଚ୍ମି ପଥ୍ୟଂ ବଚ୍ମି ପୁନଃ ପୁନଃ ন ভক্তিশ্চ ন মুক্তিশ্চ বিনা দুর্গা নিষেবসাৎ। ওম মা দুর্গা দেবীভ্যৈ নমঃ। নৈব তস্য কৃতেনার্থো না কৃতেনঃ কশ্চন ন চাস্য সর্বভূতেষু কশ্চিদর্থে ব্যপাশ্রয়। শ্রীকৃষ্ণ କହୁଛନ୍ତି ରେ ଅର୍ଜୁନ, କର୍ମ ଯୋଗରେ ସିଦ୍ଧି ଅଛି। ସଂସାରରେ ମନୁଷ୍ୟ ସବୁଠୁ କର୍ମବାଉଳା। ପଶୁପକ୍ଷୀ ମାନଙ୍କଠାରେ ଆଶା ଲୋଭ ନିମ୍ନମାନର ଥାଏ, ମଣିଷଠାରେ କିନ୍ତୁ ଭୟଙ୍କର। କର୍ମ କରିବା ଓ ନ କରିବାର ମାନଦଣ୍ଡ ଧାରଣ କର, ତେବେ କର୍ମ କରୁଥିଲେ ବି ମନରେ ଆଶା ସଞ୍ଚାର ହେବ ନାହିଁ, ଲୋଭଗ୍ରସ୍ତ ହେବ ନାହିଁ। ସମସ୍ତ ଜୀବ ସହିତ କିଛି ବି ସ୍ୱାର୍ଥଗତ ସମ୍ବନ୍ଧ ରଖ ନାହିଁ। ତୁଡ଼ି ମାଛ ପରି ରୁହ। ତୁଡ଼ି ଯେପରି ପଙ୍କରେ ରହି ନିଜ ଦେହରେ ପଙ୍କ ଲଗାଏ ନାହିଁ, ତୁମେ ଠିକ୍ ସେହିପରି ସଂସାର ମଧ୍ୟରେ ବାସ କର। ଏହା ଆତ୍ମଜ୍ଞାନୀ ପୁରୁଷର ଲକ୍ଷଣ। ଏହି ଲକ୍ଷଣ ପ୍ରକାଶ ପାଇଲେ ତୁମେ ଆତ୍ମଜ୍ଞାନୀ ହେବ। କ୍ଷତି ଓ ଲାଭକୁ ବିଚାର କର ନାହିଁ। କ୍ଷତି ଲାଭର ଯଦି ତୁମେ ମନରେ ବିଚାର ଆସିବ ବା କ୍ଷତି ଲାଭର ଆଶା ଆସିବ ବା ଭାବନା ଆସିବ, ମନରେ ପ୍ରତିକ୍ରିୟା ପ୍ରକାଶ କରିବ। ତେଣୁ ସେ ପ୍ରତିକ୍ରିୟା ପ୍ରକାଶ ନ କର, ତେବେ ତୁମର କୌଣସି ସ୍ୱାର୍ଥ ନାହିଁ ବୋଲି ଜଣାପଡ଼ିବ। ଆତ୍ମଜ୍ଞାନ ଆଡ଼କୁ ଅଗ୍ରସର ହେବ। ତସ୍ମାତ୍ ସକ୍ତ ସତତଙ୍କାୟ କର୍ମ ସମାଚାର ଅସକ୍ତୋ ହ୍ୟାଚରନ କର୍ମ ପରମାତ୍ମତି ପୁରୁଷଃ। ରେ ଅର୍ଜୁନ, ନିରନ୍ତର ଅନାସକ୍ତ ଭାବରେ କର୍ମ କରିଚାଲ। ଅନାସକ୍ତ କର୍ମ ହିଁ ପରମ ପଦ ଲାଭ କରାଇଥାଏ। ଆତ୍ମଜ୍ଞାନୀ ପାଇଁ କର୍ମ ବାଧ୍ୟତାମୂଳକ ନୁହେଁ, ତଥାପି ଆତ୍ମଜ୍ଞାନ ପ୍ରାପ୍ତ ପର୍ଯ୍ୟନ୍ତ କର୍ମ କରିବାକୁ ପଡ଼ିବ। ଅନାସକ୍ତ କର୍ମ ସଂସାର ମଧ୍ୟରେ ପିତା ମାତା ପୁତ୍ର କନ୍ୟା ପତ୍ନୀ ସମସ୍ତଙ୍କ ପ୍ରତି କର୍ମ କର। ଭଲ ପାଇବା ରଖ। ତୁଡ଼ି ମାଛ ପରି ସେମାନଙ୍କ ପ୍ରତି ତୁମର କର୍ମ କରିବାର ଅଛି। ସେମାନେ ନ ଜାଣନ୍ତୁ ଯେ ତୁମର କର୍ମ ତାଙ୍କ ପ୍ରତି କମ୍ ହେଉଛି। ଏହା ହିଁ ଉତ୍ତମ ସନ୍ନ୍ୟାସ ଯୋଗର ଲକ୍ଷଣ ଓ ଉତ୍ତମ ଜ୍ଞାନ ପ୍ରାପ୍ତିର ମାଧ୍ୟମ। ଯଦି ଏଥିରୁ ବିଚ୍ୟୁତି ହୋଇ ରଙ୍ଗ ଦେଖେଇବ, ସେ ରଙ୍ଗ ରହିବ ନାହିଁ। ସଂସାରରେ ସବୁ କିଛି ପୁରୁଣା ହୁଏ, ସବୁଦିନ ନୂଆ ହୋଇ କିଛି ରହେ ନାହିଁ କି ଭଲ ହୋଇ ରହେ ନାହିଁ। ଭେଲ ବିନା ଭଲ ନାହିଁ। ସଂସାରରେ ଯାହାକୁ ଭଲ କହି ପ୍ରେମ କରୁଛ, ସେ ଦିନେ ଭେଲ ଦେଖାଇବ। ଯେଉଁ ପୁଅ ଦିନେ ମା କୂଳରେ ବଢ଼େ, ସେଇ ପୁଅ ଦିନେ ଭାରିଜା କୂଳରେ ଗଡ଼େ। ଏ ତ ସଂସାରର ନିୟମ ଓ ରହସ୍ୟ। ଏହି ରହସ୍ୟକୁ ବୁଝି କର୍ମ କର। କାହାରିକୁ ଅତି ଆପଣେଇ ରଙ୍ଗ ଦେଖେଇ ହୁଅ ନାହିଁ, ସେ ରଙ୍ଗ ରହିବ ନାହିଁ। ରଙ୍ଗ ଲଗେଇଲେ ରଙ୍ଗ
ଛାଡ଼ିଯିବ। ବିନା ରଙ୍ଗରେ ସଂସାରକୁ ଦେଖିବାକୁ ଚାହଁ ଓ ଦେଖେଇ ହୁଅ। ରେ ଅର୍ଜୁନ, ମୋତେ ଆଉ ରଙ୍ଗ ଦେଖାଅ ନାହିଁ। କର୍ମ କର, ଧର୍ମ ପାଳନ କରି କର୍ମ କର। ଅଧର୍ମ ଆସକ୍ତ କର୍ମ ନୁହେଁ। ଧର୍ମରେ ଅନାସକ୍ତ କର୍ମ କର। ଧର୍ମରେ ଅନାସକ୍ତ କର୍ମ କଲେ ସେ କର୍ମ ତୁମର ନୁହେଁ, ସେ କର୍ମ ମୋର। ମତି ଗତି ଯଦି ମୋ ସହିତ ଯୋଡ଼ି ଦିଅ, ତେବେ କର୍ମ ମଧ୍ୟ ଯୋଡ଼ି ହୋଇଯାଏ। ଆଉ ରଙ୍ଗ ନ ଦେଖେଇ ଯୁଦ୍ଧ କର। ଆସନ୍ତୁ ଏଇ ରଙ୍ଗ ଉପରେ ଏକ ଗୀତଟିଏ ଶୁଣିବା। ଏ ରଙ୍ଗ ରହିଲେ ହେବ, ଯେତେ ଦାମୀ ଲୁଗା କିଣିଲେ କି ହେବ, ଧୋଇଲେ ରଙ୍ଗ ଛାଡ଼ିବ। ଯେତେ ଭଲ ଗାଡ଼ି ଆଣିଲେ କି ହେବ, ଗଡ଼ିଲେ ପୁରୁଣା ହବ। ଯେତେ ଯେତେ ଧନ ସଞ୍ଚିଲେ କି ହେବ, ଗଧ ପରି ଖଟୁଥିବ। ଯେତେ ଜମି ବାଡ଼ି କିଣିଲେ କି ହେବ, ଜଗୁଆଳି ସାଜୁଥିବ। ଯେତେ ସ୍ୱାସ୍ଥ୍ୟବାନ ହୋଇଲେ କି ହେବ, ରୋଗ ହେଲେ ସରି ଯିବ। ଯେତେ ଭଲ ଲୋକ ହୋଇଲେ କି ହେବ, ଖରାପ ଗୁଣ ରହିବ। ଜଗତରେ କିଛି ନୂଆ ରହି ନାହିଁ, ଦିନେ ତ ପୁରୁଣା ହେବ। ମିତଣିଲ ମିତ ମୋର, ଏ ରଙ୍ଗ ରହିଲେ ହବ। ଯେତେ ଭଲ ପୁଅ ହୋଇଲେ କି ହେବ, ବୃଦ୍ଧାଶ୍ରମ ପାଞ୍ଚୁଥିବ। ଯେତେ ଭଲ ଝିଅ ହୋଇଲେ କି ହେବ, ନବାପଣ ନ ଛାଡ଼ିବ। ଯେତେ ଭଲ ବାପା ହୋଇଲେ କି ହେବ, ପର ଭାବ ରଖୁଥିବ। ଯେତେ ଭଲ ମା ହୋଇଲେ କି ହେବ, ରାଗ ରୁଷ ନ ଛାଡ଼ିବ। ଯେତେ ଭଲ ଭାଇ ହୋଇଲେ କି ହେବ, ଭଗାରି ଠୁହିଁ ନ ହେବ। ଯେତେ ଭଲ ଭଗ୍ନୀ ହେଲେ କି ହେବ, ଦିନେ କଟି ପଡ଼ିଯିବ। ବହୁରୁ ପିପରା ଗଛ ପରେ ରହି ବହୁ ରଙ୍ଗ ଧରୁଥିବ। ସଙ୍ଗାତଲ ସଙ୍ଗାତୁଣୀ ମୋର, ଏ ରଙ୍ଗ ରହିଲେ ହବ। ଯେତେ ଭଲ ସ୍ୱାମୀ ହୋଇଲେ କି ହେବ, ଫିକା ହେଲେ ନ ଚାହିଁବ। ଯେତେ ଭଲ ପତ୍ନୀ ହୋଇଲେ କି ହେବ, ମଝି ବନ୍ଧ ବାନ୍ଧୁଥିବ। ଯେତେ ଭଲ ମାମୁଁ ହୋଇଲେ କି ହେବ, କଂସ ପଣ ନ ଛାଡ଼ିବ। ଯେତେ ଭଲ ଭଣଜା ହୋଇଲେ କି ହେବ, କଂସ ରାଗ ରଚୁଥିବ। ଯେତେ ଭଲ ଭେଣୁଇ ହେଲେ କି ହେବ, ପର ହୋଇ ରହୁଥିବ। ଯେତେ ଭଲ ଶାଳକ ହେଲେ କି ହେବ, ଘଡ଼ିକେ ପର ହୋଇବ। ପର ନିଜର ପଶା ପାଲି ଖେଳ ଦୁନିଆ ଯେ ଖେଳୁଥିବ। ସୟାଣିଲୋ ସୟା ଶୁଣ, ଏ ରଙ୍ଗ ରହିଲେ ହବ। ଯେତେ ଭଲ ମାଉସୀ ହୋଇଲେ କି ହେବ, ମା ସରି ନ ହୋଇବ।
ଯେତେ ଭଲ ପିଉସି ହୋଇଲେ କି ହେବ, ବାପା ପ୍ରେମ ନ ଜାଗିବ। ଯେତେ ଭଲ ଖାଦ୍ୟ ଖାଇଲେ କି ହେବ, ପଚିସଢ଼ି ଗନ୍ଧାଇବ। ଯେତେ ଭଲ ମିତ୍ର ହୋଇଲେ କି ହେବ, ଦିନେ ତ ଶତ୍ରୁ ହୋଇବ। ଯେତେ ଭଲ ସାଙ୍ଗ ହୋଇଲେ କି ହେବ, ଶତ୍ରୁ ପରି ଗିଳି ଦେବ। ଯେତେ ଭଲ କାମ କରିଲେ କି ହେବ, ଲୋକ ମୁଖେ ଗାଳି ଥିବ। ବରଷା କୁଅ ବା ଭରସା କିସ, ହେଇ ନାହିଁ ହେଇ ବରଷିବ। ବାୟାଣିଲ ବାୟା ମୋର, ଏ ରଙ୍ଗ ରହିଲେ ହେବ। ଜୟ ଜଗନ୍ନାଥ।